ଗାଁରେ ଆପଣମାନଙ୍କୁ ଯେନ୍ ଅଛନ୍ ପୁରୁଷ ଲୋକମାନେ ମେନ୍ କାମ କାଣା କରସନ୍ ଆପଣମାନେ ଚାଷ କାମ ଆଉ ଯଦି ନଦୀ ପାଖେ ଯାର୍ଟା ଅଛେ ଯଦି ଜମିବାଡ଼ି ସେମାନେ ବର୍ଷା ମାସେ କେନ୍ତା କାଣା କରସନ୍ ବର୍ଷା ମାସେ କାଣା କରିବେ ନଦୀ ଦେଇକରି ଯେନ୍ ଲୋକ ଚାଷ କରିବି ସଦ ବି ଲାଗି ଅସୁବିଧା ଚାଷ କରିନି ପାରବାର ବୁଡ଼ି ଯାଉଥିବା ତ ଆଜ୍ଞା ଆପଣ ତ ଗାଁର ୟଙ୍ଗ ଲୋକ ଦେଖା ହଉଛନ୍ ଗାଁରେ କାଣା କାଣା ଅସୁବିଧା ଗାଁରେ ଦେଖୁନ୍ ସବୁ କ୍ଷେତ୍ରରେ ଅସୁବିଧା ଅଛି ଆମର ଡୁଙ୍ଗୁରିପାଲି ଜିପିର ଲାଗି ଫାର୍ଷ୍ଟ ତ ବ୍ରିଜ୍ର ପ୍ରାୟୋରିଟି ବ୍ରିଜ୍ର ଲାଗି ଆମର ଏଜୁକେସନ୍ ବି କମିଯାଉଛି ପିଲାମାନେ ଯେନ୍ତାକି ହସ୍ପିଟାଲ ଏନୁ 2 କିଲୋମିଟର ଅଛି କିନ୍ତୁ ପାଣି ସମସ୍ୟା ବେଲେ ଯେତେବେଳେ ବର୍ଷା ସିଜନ୍ ହେଉଛି ଆମେ 20ରୁ 25 କିଲୋମିଟର କିମିତିକରି ଯାଇସୁଁ ବହୁତ ଅସୁବିଧା ହେଉଛି ତେଣୁକରି 15 ସାଲରୁ ବ୍ରିଜ୍ଟା ଆରମ୍ଭ ହେଲାଣି 2015 ମସିହାରୁ 15, 16, 17, 18, 19, 20, 21, 22, 23 8 ବର୍ଷ ହେଲାଣି 8 ବର୍ଷ 9 ବର୍ଷ ହେଇଗଲା ପାଖାପାଖି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ତ ବହୁତ ସେଥିପାଇଁ ଦୁଃଖିତ ଆମର ପଞ୍ଚାୟତବାସୀ ଯେହେତୁ ପଢ଼ାରେ ଅସୁବିଧା ହେଉଛି ଯେହେତୁ ଡଙ୍ଗାରେ ଆଗରୁ ବହୁତ କିଛି 2-4 ଜଣ ମରିଛନ୍ତି ବି ଡଙ୍ଗାରେ ଲୋକଙ୍କର ଜୀବନ ବି ଯାଇଛି ତ ପ୍ରଶାସନକେ ବି ଜଣେଇଛୁ ଜଳ ସତ୍ୟାଗ୍ରହ ବି ହେଇଥିଲା ତାପରେ ଜଳ ସତ୍ୟାଗ୍ରହ କାଣା କେନା କରିଥିଲେ ବ୍ରିଜ୍ର ଲାଗି ଜଳ ସତ୍ୟାଗ୍ରହ ବି କରିଥିଲୁ ଚେତାବନୀ ବି ଦିଆ ହେଇଥିଲା ତାପରେ ଆନ୍ଦୋଳନ ବି କରିଥିଲୁ ରାସ୍ତା ରୋକ ବି କରିଥିଲୁ ସବ କଲେକ୍ଟର ଆସିକି ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ କାମଟା ଷ୍ଟାର୍ଟ ହେବା ବୋଲି କେନ୍ ସବୁ କଲେକ୍ଟର ସବ କଲେକ୍ଟର ଥିଲେ ସବ କଲେକ୍ଟର ହେତେବେଳେ ସୁଧାକର ନାୟକ ବୋଧେ ହଁ ସେ ଥିଲେ ତାପରେ ଆସିକିରି ପ୍ରତିଶ୍ରୁତି ଦେଲା ପରେ ବି ଆଜ ତକ କାମଟା ଷ୍ଟାର୍ଟ ନାଇଁ ହେବାର ତାହେଲେ କାମଟା କେନ ଅଟକି ଯାଇଛେ କେନ ଭାବୁଛନ୍ ଦେଖୁନ୍ ଷ୍ଟେ ଅର୍ଡ଼ର ହେଇଯାଇଛି ଷ୍ଟେ ଅର୍ଡ଼ର କେନ ବାହାରିଗଲା ଷ୍ଟେ କାଁ ହେଲେ ହେଇଗଲା ବ୍ରିଜ୍ଟା ସୀତାରାମ ଅଗ୍ରୱାଲ ଯେନ୍ ଟେଣ୍ଡର କରି ପାଇଥିଲେ କାମ କରୁଥିଲେ ସେ କଲେ 17, 16, 17, 18 ତକ କଲେ କାମ କଲେ 18 ପରେ କାମ ନେଇ କରିପାରିକି ବନ୍ଦ କରିଦେଲେ ସେ ବନ୍ଦ କରିଦେଲା ପରେ କାମଟା ପଡ଼ି ରହିଲା ବାର ବାର ଆମେ ଦୌଡ଼ିଲୁ ଅଫିସର ମାନଙ୍କର ପାଖକୁ କଲେକ୍ଟର ପାଖକେ ଗଲି ମନ୍ତ୍ରୀ ପାଖକେ ଗଲୁ ତେଣୁ ସେ RD ପାଖକେ ଗଲୁ ସମସ୍ତଙ୍କ ପାଖରେ ଯେ ଗଲା ପରେ ତାକେ କ୍ୟାନସେଲ୍ କରିଦେଲେ ସୀତାରାମ ପଟ୍ଟନାୟକ ଏଇ ଅଗ୍ରୱାଲ ନେଇ କରିପାରେ ବୋଲି ତା କ୍ୟାନସେଲ୍ କରିଦିଆହେଲା କ୍ୟାନସେଲ୍ କଲା ପରେ ରିଟେଣ୍ଡର ହେଲା ରିଟେଣ୍ଡର ଯେତେବେଳେ ହେଲା ବଲାଙ୍ଗୀରର ଆମର ଗୋଟେ ଅଗ୍ରୱାଲଟେ ପାଇଲେ ସଞ୍ଜୟ ଅଗ୍ରୱାଲ 1 ନମ୍ବରରେ ରହିଲେ ଆଉ 2 ନମ୍ବରରେ ରହିଲା ଭକ୍ତ ରାମ ପୁରୋହିତ 2 ଲୋକ ଟେଣ୍ଡର ପକେଇଥିଲେ ଯେତେବେଳେ ସୀତାରାମ ଏଇଟା ଅଗ୍ରୱାଲ ପାଇଲେ ସଞ୍ଜୟ ଅଗ୍ରୱାଲ ସେ 1 ନମ୍ବରରେ ପାଇଲେ ପାଇଲା ପରେ ଏଗ୍ରିମେଣ୍ଟ କରିଦେଲେ ଏଗ୍ରିମେଣ୍ଟ କରିକିରି ଆସିକି କାମ ଆରମ୍ଭ କରିଥିଲେ ଆରମ୍ଭ କଲା ପରେ ସେ ଅଗ୍ରୱାଲର କେନେ ଗୋଟେ କାମଟେ ତାଙ୍କର ଥିଲା ଭୁଲ ହେଇଥିଲା ବ୍ରିଜ୍ଟେ କେନେ ଭାଙ୍ଗିଗଲା ତାକେ ବ୍ଲାକ୍ଲିଷ୍ଟ କରିଦେଲେ ଆଚ୍ଛା ଆଉ ସଞ୍ଜୟ ଅଗ୍ରୱାଲକେ ବ୍ଲାକ୍ଲିଷ୍ଟ କରିଦେଲେ ବ୍ଲାକ୍ଲିଷ୍ଟ କଲା ପରେ ଇମାନେ ଆମର ଇଟାକେ ଅନ୍ୟ ଲୋକ କେହି ନେଇ କରିପାରନ୍ ସେ ତ ଏଗ୍ରିମେଣ୍ଟ କରିଥିଲା ତାପରେ 2 ନମ୍ବର ଯେନ୍ ଭକ୍ତରାମ ପୁରୋହିତ ଡାକିକରି ଟେଣ୍ଡର ଦେବା କଥା ସେମାନେ ତାକୁ ଦେଲେନି ଦେଖନ୍ତୁ ଏଇଠି କାହାକୁ ଟେଣ୍ଡର ଦିଆଗଲା କାହାକୁ ଟେଣ୍ଡର ନ ଦିଆଗଲା ସ୍ପଷ୍ଟ ଭାବରେ ଆପଣମାନେ ଶୁଣିଲେ ୟା ଭିତରେ 3-4 ଜଣଙ୍କର ଯେଉଁ ରହିଛି ଯଦି କହିବା 3-4 ଜଣଙ୍କ ଭାଗିଦାର ରହିଛି କିଏ କାମ ଅଧା କରିକି ଛାଡ଼ି ଯାଇଛି ଟେଣ୍ଡର କ୍ୟାନସେଲ୍ ହେଇଯାଇଛି କିଏ କେଉଁ କଣ୍ଟ୍ରାକ୍ଟର କାମ ପୁରା କରିବାକୁ ଯାଉଛି ଅନ୍ୟପଟେ ଯେତେବେଳେ ତାର ଅନ୍ୟ କାମରେ କିଛି ଘୋଟାଲା ଦେଖାଯାଉଛି ତାକୁ ବ୍ଲାକ୍ଲିଷ୍ଟ କରାଯାଉଛି କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଉଠୁଛି ଏସବୁ ଭିତରେ ଛନ୍ଦି ହେଉଛନ୍ତି କେବଳ ସାଧାରଣ ଲୋକେ ଗାଁ ଲୋକେ